ବାଲେଶ୍ୱର ସହର ଆକତପୁର ଛକ ସ୍ଥିତ କେଟି ମେରେନ୍ ସଂସ୍ଥା ପକ୍ଷରୁ ଆଜି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସମ୍ବାଦ ଆମ ଓଡ଼ିଶା ସହଯୋଗରେ ସଂସ୍ଥାର କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। କେଟି ମେରେନ୍ର ପ୍ରୋପ୍ରାଇଟର ଏମ୍ଡି ମୈନୁଲ ଇସ୍ଲାମଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଶିବିରକୁ ବାଲେଶ୍ୱର ଜିଲ୍ଲା ଅତିରିକ୍ତ ପ୍ରକଳ୍ପ ଅଧିକାରୀ ନୀଲୁ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ କେଟି ମେରେନ୍ର ପ୍ରତିଷ୍ଠାତା ତାଇବୁନ ଇସ୍ଲାମ, ଆମଜାଦ ହୁସେନ, ନିଶାତ ଆଫ୍ରିନ, ଶେଖ କମରୁଦ୍ଦିନ, ଶେଖ ନସିମ ଅଖତର, ମହମ୍ମଦ ଇଫ୍ତେକାର ହୁସେନ ପ୍ରମୁଖ ଯୋଗ ଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ମୁସ୍ତାଫିଜ ହୁସେନ ଖାଁ, ଶେଖ ନୌସାଦ, ଶେଖ ରିଆଜୁଦ୍ଦିନ, ଶେଖ ରିଆଜୁଲ୍ଲା ହୁସେନ, ପ୍ରତାପ କୁମାର ଦାସ, ମିରୁଦ୍ଦିଲ ଜାଚାକ, ସଦାଶିବ ସାହୁ, ଅର୍ଜୁନ ଓଝା, ଶେଖ ମୁସ୍ତାକ, ନିହାର ରଞ୍ଜନ ମହାପାତ୍ର, ସରୋଜ କୁମାର ଷଡ଼ଙ୍ଗୀ, ଅଜିତ ଷଡ଼ଙ୍ଗୀ, ସରୋଜ ନାୟକ, ଶେଖ ଚିଣ୍ଟୁ, ଶୁଭ୍ରାଂଶୁ ବେହେରା, ନିଆଜୁଦ୍ଦିନ ଖାଁ, ମୁକ୍ତାର ଅହମ୍ମଦ, ଶେଖ ଜମାଲ, ସାମ୍ବାଦିକ ବିବେକାନନ୍ଦ ଦାସ, ଆମ ଓଡ଼ିଶାର ଉତ୍ତର ଓଡ଼ିଶା ସହଯୋଗୀ ଲକ୍ଷ୍ମୀଧର ବାରିକ ପ୍ରମୁଖ ଶିବିରକୁ ପରିଚାଳନା କରିଥିଲେ। ବ୍ଲଡ୍ ଡୋନେସନ୍ କ୍ୟାମ୍ପ ପ୍ରତି ବର୍ଷ ରକମ ଆଜି ଆୟୋଜନ କରାହେଇଛି ଆଉ କ'ଣ କେଟି ମେରେନ୍ ତରଫରୁ ହେଇଛି। ଆମ ଟାର୍ଗେଟ 200 ୟୁନିଟ୍ ରଖାହେଇଛି। ସବୁ ଆମର ଇଏ ଭିତରେ ଅଛନ୍ତି ଆଉ ସାନ ଭାଇମାନେ ଆରେଞ୍ଜ କରିଛନ୍ତି ଏହାକୁ ଆଉ। ନା ବର୍ତ୍ତମାନ କୋଭିଡ଼ ଚାଲିଛି ବୋଲି ତ ବ୍ଲଡ୍ ବ୍ୟାଙ୍କରେ ଅଭାବ ରହିଛି ନା ବ୍ଲଡ଼ର, ତାକୁ କିଛି ଅଂଶ ପୂରଣ କରିବା ଚେଷ୍ଟା କରୁଛି ଆଉ କ'ଣ। ଅନ୍ୟ ସେମାନେ ବି କରନ୍ତୁ, ଏମିତି ଏଇ ମାନେ ସାମାଜିକ କାର୍ଯ୍ୟକ୍ରମରେ ଆଗେଇ ଆସନ୍ତୁ। ମେସେଜ୍ ଦେବି, ପ୍ରଥମେ ତ ମୁଁ ବାବୁଲିଙ୍କୁ ବହୁତ ଧନ୍ୟବାଦ ଦେବି। ଏବେ ଏଇ ଯେଉଁ କୋଭିଡ଼-19 ଯେଉଁ ଚାଲିଛି, ଏବେ ଯେଉଁ ବ୍ଲଡ଼୍ର ଯେଉଁ ପ୍ରକାର ମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯେଉଁ ପ୍ରକାର ମାନେ ଡିଫିକଲ୍ଟି ସବୁ ଚାଲିଛି, ସେସବୁ ସିଚୁଏସନ୍ ଭିତରେ ବାବୁଲି ଏଠି କାଫି ଗୋଟେ ମାନେ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସବୁକିଛି ଜିନିଷକୁ ପ୍ରପର୍ଲି ଯେମିତି ମାନେ ଗାଇଡ଼ଲାଇନ୍ ଅଛି କୋଭିଡ଼ର, ସବୁକିଛି ଜିନିଷକୁ କରିକି ବାବୁଲି ଯେଉଁ ଟାଇପ୍ର ଜିନିଷଟା ଅର୍ଗାନାଇଜ୍ କରିଛନ୍ତି, ତାଙ୍କୁ ମୁଁ ମାନେ ମୋ ହୃଦୟ ସହକାରେ ଧନ୍ୟବାଦ ପ୍ରଥମେ ଦେବି। ଆଉ ଯେଉଁମାନେ ବି ଆମର ଭାଇମାନେ ସବୁ ଏଠି ଏଇ ଯେଉଁ ଇଏରେ ସହଯୋଗ କରୁଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଆଉ ସ୍ପେସିଆଲି ଆମେ ଏଇ ଯେଉଁ କୋଭିଡ଼-19 ପରିସ୍ଥିତି ରଖିକି ଆମେ ଯେଉଁ ବାରମ୍ବାର ଦେଖୁଛୁ ଯେଉଁ ନ୍ୟୁଜ୍ରେ ଯେଉଁ ପ୍ରକାର ଏବେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସ୍ପେସିଆଲି ବ୍ଲଡ଼୍ର ଯେଉଁ ପ୍ରୋବ୍ଲେମ୍ ଚାଲିଛି, ତାକୁ ନେଇକି ହିଁ ଆମର ଏଇଟା ଗୋଟେ ବହୁତ ବଡ଼ ମାନେ ଏଫର୍ଟ ଆମେ ଲଗେଇଥିଲୁ। ଆଉ ଏଇଟା ଆଜି ଗୋଟେ ଦିନର କଥା, ବାବୁଲିଙ୍କର ଏଫର୍ଟ ନୁହେଁ, ଏଇଟା ଲାଷ୍ଟ ମାନେ ଗୋଟେ 2-3 ବର୍ଷ ଧରି ଚାଲିଲାଣି କଣ୍ଟିନ୍ୟୁଅସ୍। ଆଉ ଏବର୍ଷ ଆମେ ଗତ ବର୍ଷ ଅପେକ୍ଷା ଆହୁରି ଅଧିକା ୟୁନିଟ୍ ପାଇଁ ଆମେ ବି ବର୍ତ୍ତମାନ ଆମେ ଚେଷ୍ଟା ଚଲେଇଛୁ।